ନମସ୍କାର। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁସ୍ତାମ ରେଖା। ଚାନ୍ଦପୁର ରାସ୍ତା କାମ ନିମ୍ନମାନର। ଏ ଘଟଣା ହେଉଛି ଜଗତସିଂହପୁର କଟକ ପାରାଦୀପ ଜାତୀୟ ରାଜପଥର ଚାନ୍ଦପୁର ଗଡ଼ାରୁ ଜନାପାଳ ପର୍ଯ୍ୟନ୍ତ ହେଉଥିବା ପିଚୁ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ପୁରୁଣା ପିଚୁ ରାସ୍ତାକୁ ତାରି ଉପରେ ବୁଲଡ୍ରୋଜର ମଡ଼ାଇ ପିଚୁ ମିଶ୍ରିତ ସ୍ୱଳ୍ପ ବଜୁରୀ ବିଛାଇ ରାସ୍ତା କାମ କରୁଛି ଠିକାଦାର। ଜନୈକ ଯୁବକ ଏହାର ପ୍ରତିବାଦ କରିବାରୁ ଠିକାଦାର ତାଙ୍କ ନାମରେ ଥାନାରେ ଦେଇଛନ୍ତି ମିଥ୍ୟା ଏତଲା। କୁଜଙ୍ଗ ଆରଡ଼ିର ସହକାରୀ ଯନ୍ତ୍ରୀ କିମ୍ବା କନିଷ୍ଠ ଯନ୍ତ୍ରୀ ଦିନେ ହେଲେ ରାସ୍ତା ନିର୍ମାଣ ତଦାରଖ କରିବାକୁ ଆସିନଥିବା କହିଛନ୍ତି ସ୍ଥାନୀୟ ଲୋକ। ଏହି ରାସ୍ତାର 200 ମିଟର ପରେ ରାସ୍ତାକୁ ଖୋଳି ଠିକାଦାର ଛାଡ଼ି ଦେଇଛି। ସେହି ବାଟ ଦେଇ ଯାଉଥିବା ବାଇକ୍ ଆରୋହୀ ସେଠାରେ ପଡ଼ି ଆହତ ମଧ୍ୟ ହେଉଛନ୍ତି। ପାଦଚଲା ଲୋକେ ମଧ୍ୟ ଦୁର୍ଘଟଣାର ଶିକାର ହେଉଥିବା ଜଣାପଡ଼ିଛି। ବିଭାଗୀୟ ବିଧି ବ୍ୟବସ୍ଥା ଅନୁଯାୟୀ ସମ୍ପୃକ୍ତ ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟ ନ କରି ନିଜ ମର୍ଜିରେ ବତୀ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା ମଧ୍ୟ କରାଯାଇଛି। ଜଗତସିଂହପୁର ନୃସିଂହଚରଣ ପାରିକ ରିପୋର୍ଟ। ଯେଉଁ ରାସ୍ତା ଆପଣଙ୍କର ହେଉଛି ରାସ୍ତା ବିଷୟରେ କ'ଣ ଆପଣ କହିବାର ଅଛି କହିଲେ? ରାସ୍ତା ଅଛି ମାସେ ଦେଢ଼ ମାସ ହବ ପାଖାପାଖି, ସେ ତାଡ଼ି ଦେଇଗଲେ ହିଁ ପକେଇ ଯେଉଁ ଜେସିବି ଆଣିକିରି। ଭଲ ରାସ୍ତା ଥିଲା, କେଉଁଠି ଖରାପ ଥିଲା, ଏମିତି ଥିଲା, ଯେଉଁଠି ତାଡ଼ିକି ପୁରା ବୋଲ୍ଡର ବାହା କରିଦେଇଗଲେ। ତାପରେ ମାସେ 15-20 ଦିନ ପରେ ପାଖେ ପାଖାପାଖି ପରେ ଗୋଟାଏ ଟ୍ରିପ୍ ବୋଲ୍ଡର ଆଣିକିରି ତା ଦେହରେ ସେ ଛିଞ୍ଚି ଦେଇକିରି ଇଏ ରୋଲିଂ କରିଦେଇଗଲେ। ପୁଣି 8 ଦିନ ପରେ ଆସିକି 2-4 ଦିନ ପରେ ବି ଏଇ ଯେଉଁ ଇଏ ପକେଇ ଦେଇଗଲେ। ତାପରେ ଯେଉଁ ଡଷ୍ଟ ତାପରେ ସେମିତି ପଡ଼ିଛି, ଯିଏ ଯାଉଛନ୍ତି ସବୁ ଟାୟାର ଫାର ପଙ୍କ୍ଚର୍ ହେଇଯାଇଛି ଗାଡ଼ିବାଲାଙ୍କର, ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ସମସ୍ୟା ଭାବରେ ଆପଣ କାହାକୁ ଜଣାଇଛନ୍ତି ପ୍ରଶାସନ ଅଧିକାରୀ କି ସ୍ଥାନୀୟ ଆପଣଙ୍କର ଯେଉଁ ସରପଞ୍ଚ କହିଛନ୍ତି? ସରପଞ୍ଚକୁ ଜଣାଇଛି, ହେଲେ ସିଏ କିଛି କେହି ଡିପାର୍ଟମେଣ୍ଟ ବାଲା ତ ଆସୁନାହାନ୍ତି ଏଠିକି ଦେଖିବାକୁ, କେହି ଆସୁନାହାନ୍ତି। ସରପଞ୍ଚକୁ ଜଣାଇଛି, ସରପଞ୍ଚ ଯାଇ କହୁଥିଲେ, କିନ୍ତୁ ସିଏ କିଛି କାମ କରିନି, ସେମିତି ପକେଇ ଦେଇ ବସିଛି ଆଉ। ଏ ଯେଉଁ ରାସ୍ତା ହେଇଛି ଆମେ ଦେଖୁଛୁ ଅତ୍ୟନ୍ତ ନିମ୍ନମାନର କାମ ହେଇଛି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଏମାନେ ଗଭର୍ଣ୍ଣମେଣ୍ଟର ଲୋକ ସବୁ ପଇସା ଖାଇକି ବସୁଛନ୍ତି, କି କାମକୁ ଦେଖିବାକୁ ବସୁନାହାନ୍ତି, ଯଦ୍ୱାରା କରୁନାହାନ୍ତି। ଯାହା ରାସ୍ତାର ଅଣସାର ହେଉଛି, ତା'ପରେ ନିମ୍ନମାନ କାମ ଚାଲିଛି, ଲୋକ ପଡ଼ୁଛନ୍ତି, ବହୁତ ହଇରାଣ ହେଲେ। କାମର ଯେମିତି ପ୍ରୋଗ୍ରେସ୍ ହେବା ସେମିତି ପ୍ରୋଗ୍ରେସିଭ୍ ନାହିଁ।